ଖାଇବା ପାଇଁ ତାଙ୍କର ମନ ବହୁତ ଉତ୍ସାହରେ ଅଛନ୍ତି, ତେଣୁକରି ସେ ରୋଷେଇ କରୁଛନ୍ତି, ସେଇଟା ବି ଚୁଲିରେ। ଦେଖନ୍ତୁ ଦେଖନ୍ତୁ, ତା ମୁହଁରେ ବହୁତ ହସ ଅଛି ଏବଂ ବହୁତ ଦୁଃଖ ବି ଅଛି ଖରାରେ। ତେଣୁକରି ସେ ଚୁଲିରେ ଟିକେ କଷ୍ଟ ଲାଗୁଛି, ହେଲେ ବି ଚୁଲିର ଯୋଉ ଟେଷ୍ଟ। କ'ଣ କହିବାକୁ ଚାହିଁବେ? ଖାଲି ଚିକେନ ଖାଇବି। ସେ ଭାତ ଖାଇବେନି, ଖାଲି ଚିକେନ ଖାଇବେ, ହେଲା? ପଖାଳ ଭାତ, ଚିକେନ କଷା, କି ଟେଷ୍ଟ ନୁହଁ ବାବା? ସେଇଟା ବି ଚୁଲିରେ ରୋଷେଇ ହୋଇଥିବା। ଚିକେନ। ଖରାରେ ବସିକି ନାଲି ପଡିଗଲେଣି। ଏ ଯୋଉ ଚୁଲି ରୋଷେଇ, ମତେ ଭଲ ଲାଗେ ଚୁଲିରେ ରୋଷେଇ କରିବା ପାଇଁ। ଗ୍ୟାସ୍ ଅପେକ୍ଷା ମତେ ଚୁଲି ରୋଷେଇ କରିବାକୁ ଭଲ ଲାଗେ। ବାସ୍, ଟିକେ ଚୁଲିଟା ଜଳେଇବା ପାଇଁ ଟିକେ କଷ୍ଟ ହୁଏ। ହୁଁ ହୁଁ ଦେଖିପାରୁଥିବେ, ଏଇଠି ଚିକେନଟା କଷା ହଉଛି। ଅଲମୋଷ୍ଟ କଷା ହେଇଗଲାଣି, ଜଷ୍ଟ ଟିକେ ସ୍ଲାଇଟ୍ ପାଣି ଦିଆଯିବ। କଷା ହିଁ ହବ ଖାଲି। ତାପରେ କଷା ହେଇସାରିଲା ପରେ ମିଙ୍କି ଦେଇ ପଖାଳ ଆଣିକି ବାଡେଇ ଦେବେ।